ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜି ଏହି ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଭ୍ୟାକେନ୍ସି ବାହାରିଛି ଆପଣଙ୍କର କଲେକ୍ଟର ଅଫିସ୍, କନ୍ଧମାଳ, ଫୁଲବାଣୀରେ, ଯେଉଁଥିରେ କି ଆପଣଙ୍କର contractual re-engagement of retired revenue inspector, ଯେଉଁମାନେ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କୁ ଆର୍ I, assistant R I ଆଉ ଅମିନ୍ ପୋଷ୍ଟରେ ଆପଣଙ୍କୁ ରଖାଯିବ। ଯେଉଁଟାକି ଦେଖନ୍ତୁ, ଏଇଟା କେବଳ ଏଲିଜିବୁଲ୍ ହେଇଥିବେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ଏବେ ଆର୍ I, assistant R I ଆଉ ଅମିନ୍, ସେମାନଙ୍କ ପାଇଁ କେବଳ ଏଇ ପୋଷ୍ଟ ଗୁଡ଼ା। ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏଇଟା କେବଳ ସେମାନେ 6 ମାସ ପିରିୟଡ଼ କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବେ, ଯେଉଁ ପର୍ଯ୍ୟନ୍ତ ସେଇ ଯେଉଁ ପୋଷ୍ଟ ଗୁଡ଼ା, ରିଟାୟାର୍ଡ଼ ପୋଷ୍ଟ ସବୁ ଆର୍ I, ଅମିନ ଆଉ ଆସିଷ୍ଟାଣ୍ଟ ଆର୍ ଆଇର ପୋଷ୍ଟ ଭ୍ୟାକାଣ୍ଟ ଅଛି, ଯେପର୍ଯ୍ୟନ୍ତ ପରମାନେଣ୍ଟଲି ସେଇଟା ରିକ୍ରୁଟମେଣ୍ଟ ହେଇକି ଫିଲ୍ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟା କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିପାରିବେ। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ସବୁ ବାହାରିଛି। ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆର୍ I, ସେଇଟା ଲେବୁଲ୍ 9 ପଦବୀ, ତା'ର ଦରମା ରହୁଛି 13,000, ଟୋଟାଲ୍ ପୋଷ୍ଟ 11ଟା। ଆସିଷ୍ଟାଣ୍ଟ ଆର୍ ଆଇର ରହୁଛି ଦରମା 6500, ନମ୍ବର ଅଫ୍ ପୋଷ୍ଟ ହେଉଛି 28ଟା। ଆଉ ଅମିନର ରହୁଛି ଦରମା 6500, ନମ୍ବର ଅଫ୍ ପୋଷ୍ଟ ହେଉଛି 34ଟା। ଏଇମାନେ ସବୁ ଯେଉଁମାନେ, କେଉଁମାନେ ଏଲିଜିବୁଲ୍ ହେଇପାରିବେ, ମାନେ ଯେଉଁମାନେ ସେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେ ଯେଉଁ ଚାକିରି କରିଥିଲେ ସବୁ ଆର୍ I, ଅମିନ ଆଉ ଆସିଷ୍ଟାଣ୍ଟ ଆର୍ I, ଯେଉଁମାନେ ସବୁ ରିଟାୟାର୍ଡ଼ ହେଇଥିବେ ଆଉ ତାଙ୍କୁ 65 ବର୍ଷ ହେଇନଥିବ, 65 ବର୍ଷ ପୂର୍ବରୁ ହେଇଥିବ, 65 ବର୍ଷ ନ ହେଇଥିବେ, ସେମାନେ ହିଁ କେବଳ ଆକୁ ଆପ୍ଲାଏ କରିପାରିବେ। ଏଇଟା ଗୋଟେ 6 ମାସର କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଏଣ୍ଟମେଣ୍ଟ ହେଉଛି। ତାପରେ ଆପଣ ଏଇ ଯେଉଁ ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18 ଫେବୃଆରୀ 2020। ଆପଣ ଆପଣଙ୍କର ଆପ୍ଲିକେସନକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ସବୁଯାକ ଆପଣ କ୍ୟାପିଟାଲ୍ ଲେଟର୍ରେ ହିଁ ଲେଖିବେ। ଆଉ ଯେଉଁ ଆପ୍ଲିକେସନକୁ ଏନଭଲପ୍ରେ ପଠାଇବେ, ସେ ଏନଭଲପ୍ ଉପରେ ଲେଖିବେ "application for the post of", ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। କେଉଁ ଆଡ୍ରେସ୍ରେ ପଠାଇବେ ଲେଖିବେ, ଆଡ୍ରେସ୍ ଅଫ୍ କଲେକ୍ଟ ଲେଖିବେ, କଲେକ୍ଟର, କନ୍ଧମାଳ, ଫୁଲବାଣୀ, ପିନ୍ 762001। କେବଳ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପଣ ଆପ୍ଲିକେସନକୁ ପଠାଇ ପାରିବେ। ସ୍ପିଡ୍ ପୋଷ୍ଟ ଏଥିରେ ଗ୍ରହଣୀୟ ନୁହେଁ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଏଠାରେ ଆପ୍ଲାଏ କରିବେ, ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଯଦି ସେପାରେଟ୍ ସେପାରେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେପାରେଟ୍ ସେପାରେଟ୍ ଆପ୍ଲିକେସନ୍ ମଧ୍ୟ ଏଥିରେ ସେଣ୍ଡ କରିବେ। ତାପରେ ଦେଇଛି, application received after due date or incomplete date, ଯଦି ଡ୍ୟୁ ଡେଟ୍ ତାର ଦେଉଛି 18 ଫେବୃଆରୀ, ତା ପୂର୍ବ ତାପରେ ଯଦି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବ, ତାହେଲେ ଏଇଟା କେବେ ଏଲିଜିବୁଲ୍ ନୁହେଁ। ଏଇଟାକୁ ଆପଣଙ୍କର ଆକ୍ସେପ୍ଟ କରାଯିବନି ସେ ଆପ୍ଲିକେସନ୍କୁ। ତ ଲାଷ୍ଟ ଡେଟ୍ ରହୁଛି 18 ଫେବୃଆରୀ। ଦେଖନ୍ତୁ, ଏଠି ଯେଉଁ ଆପ୍ଲିକେସନ୍ ଫର୍ମଟା ଦେଇଦେଇଛି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କରେ ପିଡିଏଫ୍ ଡେସ୍କ୍ରିପସନ୍ରେ ଏଇ ପିଡିଏଫ୍ର ଲିଙ୍କ୍ ଦେଇଦେବି। ଆ ଥ୍ରୁରୁ ଆପଣ ଏଇ ଫର୍ମକୁ ଡାଉନଲୋଡ଼୍ କରିକି, ଫିଲ୍ଅପ୍ କରିକି ଆପଣ ସେଇ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ। କେବଳ ହିଁ ଯେଉଁମାନେ ଆମର ରିଟାୟାର୍ଡ଼ ଆର୍ I, A R I ଆଉ ଅମିନ୍, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଭଲ ଭଲ ଜବ୍ର ନୋଟିଫିକେସନ୍ ଖୁବ୍ ସହଜରେ ପାଇପାରିବେ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।